ସଙ୍ଗମରେ ବୁଡ଼ ପକାଇଲା, ରୁମ୍କୁ ଫେରି ସ୍ତ୍ରୀକୁ ମର୍ଡର କଲା। ଫେବୃଆରୀ 19 ତାରିଖ ସକାଳେ ଘଟଣା ସମ୍ପର୍କରେ ଖବର ପାଇ ପ୍ରୟାଗରାଜ ପୋଲିସ ସେଠାରେ ପହଞ୍ଚିଥିଲା। ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ତାଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିବା ସହିତ ଖବରକାଗଜରେ ପ୍ରକାଶ କରାଯାଇଥିଲା। ସୈତାନ ସ୍ୱାମୀ ସ୍ତ୍ରୀ ସହ ପ୍ରୟାଗରାଜ ଗଲା, ସଙ୍ଗମରେ ବୁଡ଼ ପକାଇଲା ଆଉ ରୁମ୍କୁ ଫେରି ସ୍ତ୍ରୀକୁ ମର୍ଡର କଲା। ଏଥିପାଇଁ ସେ 3 ମାସ ଧରି ରଚିଥିଲା ପ୍ଲାନ୍, ଆଉ ପ୍ରୟାଗରାଜରେ ଖେଳିଥିଲା ରକ୍ତର ହୋଲି। ମୃତ ମହିଳାଙ୍କ ନାଁ ଥିଲା ମୀନାକ୍ଷୀ। ତାଙ୍କ ସ୍ୱାମୀ ତଥା ଅଭିଯୁକ୍ତଙ୍କ ନାଁ ଅଶୋକ କୁମାର। ସେମାନେ ଦିଲ୍ଲୀର ତିଲକପୁରୀରେ ରହୁଥିଲେ। ସୂଚନା ମୁତାବକ, ଗତ ଫେବୃଆରୀ 18 ତାରିଖରେ ମୀନାକ୍ଷୀ ଅଶୋକଙ୍କ ସହ ପ୍ରୟାଗରାଜରେ ପହଞ୍ଚି ଝୁନସି ଥାନା ଅଞ୍ଚଳରେ ଆଜାଦ ନଗର କଲୋନୀରେ ଏକ ଗେଷ୍ଟ ହାଉସରେ ରହିଥିଲେ। ଦିନ ବେଳେ ସେମାନେ ବୁଡ଼ ପକାଇ ଗେଷ୍ଟ ହାଉସକୁ ଫେରି ଯାଇଥିଲେ। ହେଲେ ରାତିରେ ସ୍ୱାମୀ ସ୍ତ୍ରୀଙ୍କର ପ୍ରବଳ ଝଗଡ଼ା ହୋଇଥିଲା। ପରେ ମୀନାକ୍ଷୀ ବାଥରୁମ୍ ଯାଇଥିବା ସମୟରେ ଅଶୋକ ଏକ ଛୁରୀ ନେଇ ବାଥରୁମରେ ହିଁ ମୀନାକ୍ଷୀଙ୍କ ତଣ୍ଟି କାଟି ଦେଇଥିଲେ, ଆଉ ସେଠାରୁ ଫେରାର ହୋଇଯାଇଥିଲେ। ପରେ ସେ ତାଙ୍କ ଘରକୁ ଫୋନ୍ କରି ମୀନାକ୍ଷୀ ହଜିଯାଇଥିବା କଥା କହିଥିଲେ ଏବଂ ବ୍ୟସ୍ତଭରା ସ୍ୱରରେ ପୁଅମାନଙ୍କ ସହିତ କଥା ହେଉଥିଲେ। ତେବେ ଫେବୃଆରୀ 19 ତାରିଖ ସକାଳେ ଘଟଣା ସମ୍ପର୍କରେ ଖବର ପାଇ ପ୍ରୟାଗରାଜ ପୋଲିସ ସେଠାରେ ପହଞ୍ଚିଥିଲା। ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ତାଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିବା ସହ ଖବରକାଗଜରେ ପ୍ରକାଶ କରାଯାଇଥିଲା, ଯାହାକୁ ଦେଖି ପ୍ରୟାଗରାଜରେ ପହଞ୍ଚିଥିଲା ମୀନାକ୍ଷୀଙ୍କ ଭାଇ ଓ 2 ପୁଅ। ସେ ଥାନାକୁ ଯାଇ ମୀନାକ୍ଷୀଙ୍କ ପରିଚୟ ସ୍ପଷ୍ଟ କରିଥିଲେ। ଏହାପରେ ପୋଲିସ ଅଶୋକ କୁମାରଙ୍କ ନାଁରେ ମାମଲା ରୁଜୁ କରି ତାଙ୍କ ମୋବାଇଲକୁ ଟ୍ରାକ୍ କରାଯାଇଥିଲା ଓ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଜେରା ବେଳେ ଅଶୋକ ତାଙ୍କ ଦୋଷ ସ୍ୱୀକାର କରିଥିଲେ। ପ୍ରକୃତରେ ସେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଜଣେ ପୁରୁଷଙ୍କ ସହିତ ସମ୍ପର୍କ ରଖିଥିଲା। ସେହି ଅବୈଧ ସମ୍ପର୍କ ପାଇଁ ସେ ପତ୍ନୀ ମୀନାକ୍ଷୀଙ୍କୁ ହତ୍ୟା କରିଥିବା କଥା କହିଥିଲେ, ଆଉ ମୀନାକ୍ଷୀଙ୍କୁ କୁମ୍ଭମେଳାକୁ ନେଇ ବାହାନାରେ ହତ୍ୟା କରିବାକୁ ଯୋଜନା କରିଥିଲେ। ତେବେ ଏହି ଘଟଣାଟି ସାମ୍ନାକୁ ଆସିବା ପରେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।